ତଳେ ଖରସ୍ରୋତା ନଦୀ, ଉପରେ ଗଛପଲ, ମାନେ ଆମ୍ବ ଗଛରେ ଗୋଡ଼ ରଖିବାକୁ ଦୁଇପଟେ ବନ୍ଧା ହୋଇଛି ବାଉଁଶ। ଇଏ ହେଉଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ପୁତିସାହି ଗାଁ ଲୋକଙ୍କ ନୀତିଦିନିଆ ରାସ୍ତା। ମୁଁ ବର୍ତ୍ତମାନ ସେଇ ପଲ ଉପରେ ଛିଡ଼ା ହୋଇଛି, ଯେଉଁ ପଲ ଗଛକୁ ସାହା ଦେଇ ଗ୍ରାମବାସୀମାନେ ନିଜ ଆଇଡ଼ିଆରେ ତିଆରି କରିଛନ୍ତି ଗୋଟିଏ ପଲ। ଯେଉଁ ଚିତ୍ର ଆପଣ ଏତେ ଭୟଙ୍କର ଅଛି, ଯିବା ଆସିବା ମଧ୍ୟ ବହୁତ କଷ୍ଟକର। ମୁଁ ମୋ କ୍ୟାମେରା ସହଯୋଗ ଅନୁରୋଧ କରି ସେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବେ, ଗଛକୁ କିପରି କାଟି କାଟି ପାହାଚ ପାହାଚ କରି ଗ୍ରାମବାସୀମାନେ କିପରି ଗୋଟେ ପୋଲ ନିର୍ମାଣ କରୁଛନ୍ତି। ଏହି ପୋଲରେ ବର୍ଷ ତମାମ ଏପରି ଯିବା ଆସିବା ମଧ୍ୟ କରୁଛନ୍ତି। 20-30 ଫୁଟ ତଳେ ଭୟଙ୍କର ବନ୍ୟା ଜଳର ପ୍ରଖର ସ୍ରୋତ, ଉପରେ ଲମ୍ବିଛି ଆମ୍ବ ଗଛର ଏକ ଲମ୍ବା ଶାଖା। ଆମ୍ବ ଗଛର ଏହି ଲମ୍ବା ଶାଖାରେ ଆରପଟକୁ ଯିବାକୁ ଏକ ରସି ଭିଡ଼ା ଯାଇଛି, ଆଉ ଜୀବନକୁ ବାଜି ଲଗାଇ ପ୍ରତିଦିନ ସକାଳୁ ସନ୍ଧ୍ୟା ପିଲାଠୁ ବୁଢ଼ା ମହିଳାମାନେ ନଦୀ ପାର ହେଉଛନ୍ତି। ପ୍ରଥମେ ଆମ୍ବ ଗଛ କୋରଡ଼ରେ ଗାତ କରି ପାହାଚ ହୋଇଛି 10 ଫୁଟ। ଏହା ଚଢ଼ିବା ପରେ ନାଳ ଆରପାରିକୁ ଲମ୍ବି ଥିବା ଆମ୍ବ ଗଛ ଡାଳରେ ଅଧା ବାଟ ଏବଂ ସେଠାରୁ ବାଉଁଶରେ ହାତ ତିଆରି ଝୁଲା ପୋଲରେ ରସି ଧରି ପୁଣି ଅଧା ବାଟ ଯାଆନ୍ତି। ଯେ ଭଲ ଟିକେ ଭଡ଼ ଥିବା ଲୋକ ଯାକ ଡେଇଁପାରିବ, ଆମେମାନେ ବୁଢ଼ା ଲୋକମାନେ ଡେଇଁପାରିବି ନାହିଁ। ହାଜି ପର୍ଯ୍ୟନ୍ତ ଆଜ୍ଞା ବହୁତର ଅଭିଯୋଗ କରୁଛୁ, ରାସ୍ତା ପାଇଁ କ'ଣ ସେ ରାସ୍ତା ନାହିଁ, ଆଜି ସୁବିଧାରେ ଯାଇପାରୁନାହାନ୍ତି, ଯାହାଫଳରେ ବିଦ୍ୟାର୍ଥୀମାନେ ମଧ୍ୟ ଆଜି କୌଣସି ପ୍ରକାର ବିଦ୍ୟାର୍ଥୀ ଅର୍ଜନ କରିପାରୁନାହାନ୍ତି। କି ବର୍ତ୍ତମାନ ଆମର ଇମିଡ଼ିଏଟଲି ଯେଉଁ ଆମର ସେ ପାକଦିନ ସ୍ଥଳରେ ଗୋଟେ ଅପମୃତ୍ୟୁ ହେଲେ, କାହିଁକି ସେ ବିଳମ୍ବିତରେ ଆମେ ରାତି ସାରା ସେ ପହଞ୍ଚି ପାରୁନି ସେ ସ୍ଥଳକୁ, ଯାହାଫଳରେ ତାଙ୍କୁ ମୃତ୍ୟୁବରଣ ହେଲା। ଗଜପତି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 40 କିଲୋମିଟର ଦୂର ଏହି ଗାଁର ଅବସ୍ଥା ରହିଛି ଏମିତି, ତଳେ ବନ୍ୟା ଜଳ, ଉପରେ ବିପଦ ସଂକୁଳ ଯାତ୍ରା। ଏଠି ପାଦେ ପାଦେ ବିପଦ, ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ, ଟିକିଏ ଭୁଲ ହେଲେ ଜୀବନ ଯିବା ନିଶ୍ଚିତ। ପଚିଶ ବର୍ଷ ହେଲାଣି ଏମିତି ବିପଦ ସଂକୁଳ ରାସ୍ତାରେ ଯାଆସ କରୁଛନ୍ତି ଲୋକେ। ବ୍ରିଜ କରିକି ଏମିତି ଯାଉଛି ଆଜ୍ଞା, ଯେ ଆହୁରି ଅଧିକ ପାଣି ଆଇଲା ବୋଇଲେ ଆହୁରି ଯାଉନି ଆଜ୍ଞା, କ୍ଲାସ୍ ମଧ୍ୟ ପିଲା ଯାକ ଆମେ ପଟାଇ ପାରୁନୁ। ଯେତେବେଳେ ଭୋଟ ଦେଲାବେଳକୁ ସେମାନେ କହିଥାନ୍ତି ଯେ ତୁମ ଗାଁରେ ଆଉ ବାଧ୍ୟ କରିବା ପାଇଁ ବୋଲିକି ସେମାନେ କହିକି ଚାଲୁଛନ୍ତି, ତାପରେ କିଛିଟା ଭୋଟ ସରିଲା ପରେ ସେମାନେ ଆଉ ଆମକୁ ଅନେଇବାର କିଛି ସମୀକ୍ଷା ନାହିଁ। ସରକାରକୁ ଆମେ ଅନୁରୋଧ କରୁଛୁ ଆମକୁ ବ୍ରିଜ ଶୀଘ୍ର ଦିଆଯାଉ ଏବଂ ଶୀଘ୍ର ପୂରଣ ହେଇଯାଉ କାମ, ଯେଉଁଥିରେ କି ଆମେ ସୁବିଧା ହେବୁ। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ବିକାଶର ସ୍ୱାଦ ଚାକି ନାହାନ୍ତି ଗ୍ରାମବାସୀମାନେ। ଏହିପରି ଯେଉଁ ପୋଲ ଅଛି, ଆମ୍ବ ଗଛକୁ ସାହା ଦେଇ ଗୋଟେ ପୋଲ ନିର୍ମାଣ କରିଛନ୍ତି କାଠ ପୋଲ, ଯେଉଁ ପୋଲରେ ବର୍ଷ ତମାମ ଗ୍ରାମବାସୀମାନେ ଯିବା ଆସିବା କରନ୍ତି। ଏହି ପୋଲରେ ଶିକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ ସେବା କଥା କୁହାଯାଉ, ଏବଂ ଗର୍ଭବତୀ ମାଆଙ୍କୁ ମଧ୍ୟ ବାଉଁଶର ପୋଲ ଦେଇ ସାହା ବର୍ଷାରେ ଏଠାରୁ ନେଇ ରାୟଗଡ଼ ଚିକିତ୍ସା କେନ୍ଦ୍ରକୁ ନେଉଛନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଗୁହାରି କରିବା ପରେ ମଧ୍ୟ ଏମାନଙ୍କ ଗୁହାରି ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀମାନେ। ତେବେ ଦେଖିବାକୁ ବାକି ରହିଲା ଏହା ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ଏବଂ ଏହି ଗାଁକୁ ପକ୍କା ସଡ଼କଟିଏ କେବେ ଆସୁଛି। ଗଜପତିରୁ କ୍ୟାମେରା ପର୍ସନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।